ଫାଷ୍ଟ ଦିନ କରିବାନି, ସେକେଣ୍ଡ ଦିନ ବି କରିବାନି, ମିନିମମ୍ 10-15 ଦିନ ଖଣ୍ଡେ କାଟିକି ରହିଯିବା ଆଗ। ତମର କେତେ ହିଟ୍ ହେଇଥିବ ମୋର କେତେ ହିଟ୍ ହେଇଥିବ। ତାପର ଦିନ ଏକାଥରେ କଲା ବେଳକୁ ଏକାଥରେ ରାତି ସାରା କରିଦବା ଆଉ। 4ଟା ବେଳୁ ଉଠି ଯୋଉ ସକାଳେ ଉଠି ଆଉ। ଘରେ କରିବାନି, ଘରେ କଲେ ତମେ ଚିଲେଇବ ମୁଁ ଜାଣିଛି, ଗୋଟେ ଦିନ ପୁରା। ଫାଷ୍ଟ ଦିନ ସକାଳୁ ଆରମ୍ଭ ହବ, ରାତିରେ ଯାଇକି ପୁଣି ତାର ସକାଳେ ସରିବ। ପୁରା ପୁରେଇକି ରଖିବି ସେମିତି ଆଉ। ହଁ ତାପରେ ଯାଇକି ହବ ଆଉ, ତାପର ଦିନ ଆମେ ଆସିବା ଆଉ। ଚାଲି ପାରିବାନି। ଗୋଟେ ଦିନ ରେଷ୍ଟ ନେଇକି ଆସିବା ନହେଲେ। ତମକୁ ତ କାଟିବନି ନା? ମୁଁ କାଠେଇ ଯିବି। ଅଭ୍ୟାସ ଅଛି ଆଉ। ହଁ ଆମର ତ ଅଭ୍ୟାସ ଅଛି ଆଉ। ତମେ କାଟିକି ରଖ, ମୁଁ ବି ରଖୁଛି, କରିବା ସାଙ୍ଗ ହେଇକି ଆଉ। ତମ ପାଇଁ ମୁଁ ସବୁ ଆଗରୁ କିଣିକି ରଖିଦେଇଛି। ସରିଗଲା ସବୁ ଉତାରିବ। ସେଟା ଟିକେ ପିନ୍ଧିକି ଆସିଲେ ଟିକେ ଅଧିକ ହିଟ୍ ଲାଗିବନି? ତମର ଶାଢୀ ପିନ୍ଧିବା ଦରକାର ନାହିଁ।